विश्ववासी संसार रक्षा कारणे विष देल घाटी अंधकासुरकु नासी रखिल धरणी भगत बांधव नाथ जय शूलपाणी मदन काल पुरुष त्रिपुर जिले तोर अभिमुखे पड़ी तुहे नाथ कले मोरे कृपा करिबा हे पार्वती विलास रामायण गीत बंदे करिबी प्रकाश ओई विचारे चक्रधरी बाबू मने करे सागरर खाली गणी बाबू खुशी मुने पर्वतकु ढालिबा विचार जन जनक पादे भरोसा मोर दोष ଥିଲେ ନଧେନିମା ଆଗୁଅଛି ନରେନ୍ଦ୍ର କହେ ପରାକୃତ ବିଜେ हे प्रभु भोला शंकर एबे जोग निद्रा त्याग करबा बंधु प्रभु आपणकर प्राणप्रिया पार्वती को एबे दर्शन मिलिबा हे प्रभु दर्शन मिलिबा हे प्रिय हठात एभलिया समय तुमर आगमनर कारण कौन होइपारे प्रभु आपण मते जो रामायण ब्रह्मज्ञान रसवाणी कहूले विस्तारी ताहा एपर्यंत रही असमाप्त तेणु चित्तभर हेउछि अधूर प्रभु तेबे मो जगयात्री से अमृतवाणीर आउ किबा प्रसंग श्रवण तुमर परिचय मानस तेरे शुणिमा हेउ प्रभु कुह प्रिय कुह आहे दिगांबर रामायणे मोर गिरहे
ଆଉ କିବା ଏହି ଯଜ୍ଞର ବିଧାନ ଏ ସମସ୍ତ ତର୍କ କହି କରନ୍ତୁ ମୋର ସନ୍ଦେହ ମୋଚନ କରନ୍ତୁ ମୋର ସନ୍ଦେହ ମୋଚନ। ତେବେ ଶୁଣ ପ୍ରିୟେ, କୁହନ୍ତୁ ପ୍ରଭୁ। ଭଗବତୀ ଗୋ ଶୁଣ ମୋର ଭାରତୀ ଭଗବତୀ ଗୋ। ଏହାକୁ ଯେ ଜନ ଶ୍ରବଣ କରିବ, ଏହାକୁ ଯେ ଜନ ଶ୍ରବଣ କରିବ, ଏ ଭବ ସାଗରୁ ପାଇବ ମୁକ୍ତି ଭଗବତୀ ଯାହା ତୁମ ବଇଛି ଚିତ୍ତ ତାହା ଅଟେ ପୁରୁଷୋତ୍ତମ ଅଟନ୍ତି ଶ୍ରୀରାମ, ପୁରୁଷୋତ୍ତମ ଅଟନ୍ତି ଶ୍ରୀରାମ, ଅଶ୍ୱମେଧ ଯଜ୍ଞେ ବଳାଏ ମତି ଭଗବତୀ ଅଶ୍ୱମେଧ ଯଜ୍ଞ ବୃତ୍ତାନ୍ତ ବିରାଟ ବପୁଷ ଚରିତ। ଗୋଟି ଗୋଟି କରି କହିବି ବୁଝାଇ, ଗୋଟି ଗୋଟି କରି କହିବି ବୁଝାଇ, ଏକାମ୍ର କାନନେ ଆସ ଗୋ ସତୀ ଭଗବତୀ ଗୋ। ଶାକମ୍ଭରୀ, ତୁମେ ଯାହା ପଚାରିଲ ଏହା ତ ଶ୍ରୀ ରାମାୟଣର ଉତ୍ତରାଖଣ୍ଡର ରହସ୍ୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ବୃତ୍ତାନ୍ତ ଅତୀବ ଚମତ୍କାର। ହେ ପ୍ରିୟେ, ଏପରି ଏକ ଅମୃତ ରସ ପ୍ରସଙ୍ଗେ ପ୍ରଶ୍ନବେଳେ ତୁମର ଯଦି ବଳିଛି ମାନସ, ତେବେ ଚାଲ ପ୍ରିୟେ, ଚାଲ ଦୁହେଁ ମିଶିଯିବା ଏକାମ୍ର କାନନ। ସେଇଠାରେ ଉକ୍ତ ଅଶ୍ୱମେଧ ଯଜ୍ଞ ପ୍ରସଙ୍ଗ ଶ୍ରବଣ କରାଇ କରିବି ତୁମର ସନ୍ଦେହ ମୋଚନ ପ୍ରିୟେ, କରିବି ତୁମର ସନ୍ଦେହ ମୋଚନ। ତେବେ ଚାଲନ୍ତୁ ପ୍ରଭୁ। ଆସ ପ୍ରିୟେ।